आसाम परे ओडिसा रे बैन हे परे आंध्र माछ मंत्री कहिले हानिकारक रासायनिक पदार्थ फॉर्मलिन व्यवहार नै हेबो जांच ता परे निष्पत्ति आशंका रे व्यापारी भयभीत खाउटी खोलुचि बज्र कप्ता रैकेट रो इंटरनेशनल नेटवर्क उत्तर पूर्वांचल रो उत्तर प्रदेश एवं नेपाल जाय कनेक्शन नठर मोस्ट वांटेड हंटर को धरिबा पई क्राइम ब्रांच तैयारी कला क्राइम ग्राफ डीजीपी कहिले खूब शीघ्र म्यांमार जीव टीम न्यूज 18 ओडिया रो एक्सक्लूसिव रिपोर्ट खोलुची गैंगस्टर टीटो रो पुरुणा फाइल 2016 पारादीप गुलीकांड घटना रे डंपर मालिक ज्योतिकांत को क्राइम ब्रांच रो जेरा हॉलीवुड लिंक रे फिल्म विश्वनाथ रो प्रायोजक जाविरुद्दीन को होई परे नोटिस पुलावरम प्रसंग रे केंद्र को टारगेट बीजेडी कहिला मंत्री गडकरी को मंतव्य दुर्भाग्यजनक संसद रे उठिबो स्वर कांग्रेस भी बरसिला धर्मेंद्र को जवाब यूपीए देइतला मान्यता आइन पालन करूछंती बीजेपी सरकार रक्तदान पई मुख्यमंत्री को आह्वान कहिले रक्त अभाव रु काहारी नहे मृत्यु आमो मुख्यमंत्री आमो कथा कार्यक्रम रे सचेतन कले नवीन केंद्र मंत्री कहिले 18 वर्ष परे मने पड़िला महत कथा एवं सरिला बनक लागि काली श्रीजीव को नवजौवन दर्शन सकाळ 8 टारु पारिमाणिक दर्शन 9 टारु देखि परिबे सर्वसाधारण सेपटे रथटणार मग्रिल कला पुलिस सुरक्षा व्यवस्थार समीक्षा नमस्कार आपण देखुछंती आमरी ओडिसा मुजागृति आंध्र माछरे बेस माने हानिकारिक रासायनिक जहां देह को गले हेउछि मारात्मक कैंसर यह आम कहूनु कहउछंती मत्स्य विशेषज्ञ आउ डाक्तर जेउथि पई एबे आंध्र माछ को बैन करछंती आसाम सरकार आसाम को देखि ओडिसा सरकार चिंता करुछंती आंध्र माछ उपरे कटकणा लगाइबाकु किंतु ता पूर्वरु आंध्र माछ संपर्क रे अधिक अनुध्यान करा जेउ बोली कहउछंती विभागीय मंत्री प्रदीप महारथी आंध्र माछरे केमिकल माछरे हानिकारक फॉर्मलिन फॉर्मलिन करुछि कैंसर आसाम रे आंध्र माछ बैन हानिकारक रासायनिक पदार्थ फॉर्मलिन थिबा कहि आसाम सरकार आंध्र रु माछ आमदानी उपरे लगाइछंती रोक आसाम को देखि ओडिसा छानिया राज्य सरकार कहिछंती आंध्र रु आसुथिबा माछरे फॉर्मलिन रहुछि कि नाही तार अनुध्यान करा जीव कृषि और मत्स्य संपद विकास मंत्री प्रदीप महारथी कहिछंती जदि आंध्र माछरे फॉर्मलिन थाए ताहा केते परिमाण रो रहुछि शरीर उपरे तार प्रभाव कोन ए सब उपरे तर्जमा करा जीव ता परे आंध्र रु माछ आमदानी उपरे लगा जीव कटकणा याको लोकों को प्रतरे क्षतिकारक होउछि एपर कि कहउछि कैंसर रोग भी गटुछि एक कथा सुनिला परे मु संगे संगे फिशरी सेक्रेटरी के निर्देश दीजी एवं फिशरी सेक्रेटरी ताकू परीक्षा करबा पई व्यवस्था कर जो मछली आंध्र से आंध्र प्रदेश से आता है असम का बाहर से आता है वो मछली में फॉर्मेलिन दिया जाता है फॉर्मेलिन एक बैंड आइटम है फॉर्मेलिन फूड सेफ्टी एक्ट का तहत फॉर्मेलिन निषिद्ध है लेबोरेटरी में वो पाया गया फॉर्मेलिन पाया गया तो इसीलिए हम 10 दिन के लिए बाहर से आने वाला मछली को असम में बैन किया हूं। विशेषज्ञों और डॉक्टरों को कहबा कथा माछ को दीर्घ दिन धरी ताजा रखिबा पई व्यवहार होई थाए फॉर्मलिन जहां को माछ देह रे लेपन कले बहुत समय धरी माछ सतेज रही थाए मनुष्यर मृतदेह संरक्षण पई मध्य एही फॉर्मलिन व्यवहार होई थाए ए रासायनिक पदार्थ मनुष्य शरीर को गले कैंसर भली मारात्मक रोगर आशंका रही थाए एक किलो माछरे जदि 100 मिलीग्राम फॉर्मलिन रुहे ताहा शरीर रे क्षति करिवो नाही किंतु फॉर्मलिन परिमाण अधिक हेले पाटी रे ओ तंटी रे घा होई थाए तो निश्चित भाबरे एटा क्षतिकार करिवो एतो ता पाटी रे घा हि पारे तळु गले पुनी तंटी रे घा हि पारे बा ता स्टमक रे किछि हाई किरि सेमति गैस्ट्राइटिस बा तार किछि इन्फेक्शन हि पारे परवर्ती समय रे बा छोटो पिला माने कि
ହୁଏତ ବୟସ୍କ ଲୋକ ଖାଇଲେ ତାଙ୍କର ସ୍କିନ୍ ଡିଜ୍ ଆସିପାରେ, ଆଜମା ଆସିପାରେ। ଫର୍ମାଲିନ୍ ହେଉଛି ବହୁତ ଡେଞ୍ଜରସ୍ କେମିକାଲ, ଏଥିରେ ଗୁଡ଼ାଏ କେମିକାଲ ଅଛି। ଯେଉଁ କେମିକାଲ ଗୁଡ଼ାକ ଆପଣ ଯାଇକି ପାକସ୍ଥଳୀରେ ବା ଷ୍ଟୋମାକ୍ର ଇନର୍ ଲାଇନିଂକୁ ଖରାପ କରିଦିଅନ୍ତି, ଶରୀରର ଅନ୍ୟାନ୍ୟ କୋଷକୁ ଆକ୍ରାନ୍ତ କରନ୍ତି, ଯାହାଫଳରେ ଲମ୍ବା ସମୟ ପାଇଁ ଖାଇଲେ କ୍ୟାନ୍ସର ହୁଏ। ତଥ୍ୟ କହୁଛି ଭୁବନେଶ୍ୱରରେ ଦୈନିକ ବିକ୍ରି ହେଉଛି 20 କ୍ୱିଣ୍ଟାଲରୁ ଅଧିକ ଆନ୍ଧ୍ର ମାଛ। ତା ଛଡ଼ା 20 କ୍ୱିଣ୍ଟାଲ ନଦୀ, ପୋଖରୀ, ବନ୍ଧ ଓ ଫାର୍ମ ମାଛ ଏବଂ 5 କ୍ୱିଣ୍ଟାଲ ସମୁଦ୍ର ମାଛ ବିକ୍ରି ହେଉଛି। ବ୍ୟବସାୟୀଙ୍କ କହିବା କଥା ଆନ୍ଧ୍ର ମାଛରେ କି ରାସାୟନିକ ପଦାର୍ଥ ଅଛି, ତାହା କି ପ୍ରକାରର କ୍ଷତି କରେ ସେ କଥା ତାଙ୍କୁ ଜଣା ନାହିଁ। ଯଦି ଆନ୍ଧ୍ର ମାଛ ବ୍ୟାନ୍ କରାଯାଏ ତେବେ ବେପାର ପ୍ରବଳ ଘାଟା ହେବ। ହଁ, ନିଶ୍ଚିତ ଭାବରେ ହଁ କମିଯିବ, ମାଛର ରେଟ୍ଟା ବଢ଼ିଯିବ ଯଦି ସରକାର ସେଇଟାକୁ ଆମର ଆମେ ଚାହୁଁଛୁ ବର୍ତ୍ତମାନ ଯେମିତି ସରକାର ଏଇ ବାଳକାଟି ଏରିଆରେ ପୁରୀ ଏରିଆରେ ଯେମିତି ବହୁ ପୋଖରୀ କରିକି ଚାଷ କରିବାକୁ ଦେଇଛନ୍ତି, ଯଦି ସେଇଟା ସରକାର ଆଗକୁ ଆଉ ବଢ଼େଇ ଦେଇପାରନ୍ତେ ତାହେଲେ ଆନ୍ଧ୍ର ମାଛର ଆବଶ୍ୟକ କିଛି ପଡ଼ନ୍ତାନି। ଭଲ ପଡ଼ୁଛି, ଭଲ ବେପାର ହେଉଛି। ନାଇଁ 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 ସେମିତି କିଛି କମ୍ପ୍ଲେନ୍ ନାହିଁ। ଆନ୍ଧ୍ର ମାଛକୁ ନେଇ ଅଡୁଆ। ଆସାମ ପୂର୍ବରୁ ନାଗାଲାଣ୍ଡ ସରକାର ଆନ୍ଧ୍ର ମାଛକୁ ସମ୍ପୂର୍ଣ୍ଣ ବନ୍ଦ କରିସାରିଛନ୍ତି। ଓଡ଼ିଶାରେ ବ୍ୟାନ୍ ପାଇଁ ଚିନ୍ତା କରୁଛନ୍ତି ସରକାର। କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ ମଳୟ ମହାନ୍ତି ଓ ସୁମନ୍ତ ସୁନ୍ଦରାୟ, News18 ଓଡ଼ିଆ। News18 ଓଡ଼ିଆ ହାତରେ ଦେଶର ମୋଷ୍ଟ ୱାଣ୍ଟେଡ୍ 18 ହାର୍ଡକୋର ହଣ୍ଟରଙ୍କ ତାଲିକା। ପୁରା ଦେଶରେ ବିଛେଇ ହୋଇଛି ଏମାନଙ୍କର ନେଟୱର୍କ, ବାଣ୍ଟି ଦିଆଯାଇଛି ଗୋଟିଏ ଗୋଟିଏ ଜୋନ୍। ସମସ୍ତଙ୍କୁ ଚକମା ଦେଇ ଏମାନେ ଚଳାଇଛନ୍ତି ବାଘ ଛାଲ, ହାତୀ ଦାନ୍ତ, ଚନ୍ଦନ କାଠ, ବଜ୍ରକାପ୍ତା, କାତି, ଚୋରା ଚାଲାଣ। ଇଣ୍ଟରନ୍ୟାସନାଲ ଲିଙ୍କ ସାମ୍ନାକୁ ଆସିବା ପରେ 18 ହାର୍ଡକୋର ହଣ୍ଟରଙ୍କୁ ଧରିବାକୁ କ୍ରାଇମଗ୍ରାଫ ତିଆରି କରିଛି କ୍ରାଇମବ୍ରାଞ୍ଚ। ଦେଖିବା News18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଅଠର ମୋଷ୍ଟ ୱାଣ୍ଟେଡ୍ ହାଣ୍ଟର ଓଡ଼ିଶାରୁ ଚେର ଲମ୍ବିଛି ବିଦେଶ ପର୍ଯ୍ୟନ୍ତ, ସାରା ଦେଶରେ ବିଛାଇଛନ୍ତି ନେଟୱର୍କ। 18 ହଣ୍ଟରଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ବ୍ଲୁପ୍ରିଣ୍ଟ। ପୁଲିସ ଏବଂ ବନ ବିଭାଗ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଚାଲିଛି ବନ୍ୟଜନ୍ତୁ ଚୋରା ଚାଲାଣ। ଏଜେଣ୍ଟଙ୍କ ମାଧ୍ୟମରେ ଓଡ଼ିଶାରୁ ବିଦେଶକୁ ଚାଲାଣ ହେଉଛି ବାଘ ଛାଲ, ହାତୀ ଦାନ୍ତ, ଚନ୍ଦନ କାଠ ଏବଂ ବଜ୍ରକାପ୍ତାର କାତି। ଦେଶ ଭିତରେ 18 ହାର୍ଡକୋର ହଣ୍ଟର ବୁଢ଼ିଆଣୀ ଜାଲ ଭଳି ବିଛାଇଛନ୍ତି ସେମାନଙ୍କ ନେଟୱର୍କ, ଯାହାର ପ୍ରମାଣ ମିଳିବା ପରେ ସେମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ତିଆରି କରିଛି କ୍ରାଇମଗ୍ରାଫ। ଏବେ ନଜର ପକାଇବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏହି କ୍ରାଇମଗ୍ରାଫ ଉପରେ। ଓଡ଼ିଶାରେ ରହି ଶାମସୁଦ୍ଦିନ ଏବଂ ତାଙ୍କ ପୁଅ ଆଲାରଖା ଖାନ ଚଳାଇଥିଲେ କାରବାର। ଫୋନ୍ କଲ୍ ଏବଂ ସିକ୍ରେଟ୍ କୋଡ୍ୱାର୍ରେ ହେଉଥିଲା ଚାଲାଣ। ଉତ୍ତର ପୂର୍ବ ରାଜ୍ୟ ସିକିମ, ଆସାମ, ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶରେ ନେଟୱର୍କ ଚଳାଇଛନ୍ତି ଅମୀର ଲସ୍କର, ଜୁରି ଅକମଲ, ଲାଲଟେନ କୁଙ୍ଗା, ମାଲସମ କିମି ଏବଂ ରାଜକୁମାର। ଏମାନଙ୍କ ନାଁରେ ଏକାଧିକ ବନ୍ୟଜନ୍ତୁ ଶିକାର ମାମଲା ରହିଛି। ଏମାନଙ୍କ ମଧ୍ୟରୁ ଏସ୍ଟିଏଫ୍ ହାତରେ ଗିରଫ ହୋଇଛି ଲାଲଟେନ କୁଙ୍ଗା। ଦିଲ୍ଲୀ, ନୋଏଡା, କାନପୁରର ଦାୟିତ୍ୱ ନେଇଛନ୍ତି ସକିଲ ଅହମ୍ମଦ ଏବଂ ଜୈତମାଙ୍ଗ ଓରଫ ପ୍ରଶାନ୍ତ। ସେହିପରି ଫାରୁଖ ଖାନ, ନୀଲକମଲ ବିଶ୍ୱାସ, ୟୁନିସ ଇଲିଆସି ଏବଂ ନାଫିଜ ଅକମଲ ଏବେ ଏସ୍ଟିଏଫ୍ ପାଇଁ ୱାଣ୍ଟେଡ୍। କୋଲକାତାରେ ଜମାତ ଇକବଲ ସକ୍ରିୟ ଥିବା ବେଳେ ଦିଲ୍ଲୀରେ ନେଟୱର୍କ ପିଛାଇଛି ଜୈତବାଙ୍ଗ ଓରଫ ପ୍ରଶାନ୍ତ। ଉଭୟଙ୍କର ସିଧାସଳଖ ଲିଙ୍କ ରହିଛି ନେପାଳର ଦାଇକାଲାମା। ଦାଇକାଲାମା ନେପାଳରେ ରହି ଚଳାଇଛି ବନ୍ୟଜନ୍ତୁ ଚୋରାଚାଲାଣ ରାକେଟ୍। ଇଣ୍ଟରନ୍ୟାସନାଲ ଲିଙ୍କ ସାମ୍ନାକୁ ଆସିବା ପରେ ଇଣ୍ଟରପୋଲର ସହାୟତା ନେଇଛି ଏସ୍ଟିଏଫ୍। ଖୁବ୍ ଶୀଘ୍ର ଏକ ଟିମ୍ ମ୍ୟାମାର ଯିବ ବୋଲି କହିଛନ୍ତି ପୁଲିସ ଡିଜିପି। ଏଥିରେ ଯୋ ପ୍ରାଇମେରୀ କ୍ରିମିନାଲ ଥିଲା ତାଙ୍କର ଅନ୍ୟ ନେଟୱର୍କରେ ଯୋ ସହଯୋଗୀମାନେ ଥିଲେ ତାଙ୍କୁ ବି ଗିରଫ କରାଯାଇଛି। ଏଣ୍ଡ ଇଏ ନେଟୱର୍କ ଇଣ୍ଡିଆନ ବର୍ଡରସ୍ ବାହାର ଯିବା ଭଳିଆ ଜଣାପଡ଼ୁଛି। ତୋ ଯୋ ଫରେନ୍ ବେସ୍ଡ ନେଟୱର୍କରେ ଏଇ କ୍ରିମିନାଲ୍ସ ଯୋଉ ଅଛନ୍ତି ସେମାନଙ୍କ ପାଇଁ ଇଣ୍ଟରପୋଲର ସାହାଯ୍ୟ ନେବାର ଆମର ବର୍ତ୍ତମାନ ଉଦ୍ୟମ ହୋଇଛି। ବଜ୍ରକାପ୍ତା କାତି ଚୋରାଚାଲାଣ ମାମଲାରେ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି 6 ଶିକାରୀ। 4 ଜଣ ଓଡ଼ିଶାର ହୋଇଥିବା ବେଳେ 2 ଜଣ ଉତ୍ତର ପୂର୍ବ ରାଜ୍ୟର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, News18 ଓଡ଼ିଆ।
ଟିଟୋର କଳା ସାମ୍ରାଜ୍ୟକୁ ନେଇ ଏସ୍ଟିଏଫ୍ର ତନାଘନା ଆଜି ଭୁବନେଶ୍ୱର ସ୍ଥିତ ଏସ୍ଟିଏଫ୍ କାର୍ଯ୍ୟାଳୟରେ ତିନି ଜଣ ହାଜର ହୋଇଛନ୍ତି। ନିରାକାର ଡମ୍ପର ଆସୋସିଏସନ୍ ସଭାପତି ଜ୍ୟୋତିକାନ୍ତ ପରିଡ଼ାଙ୍କୁ ପଚରାଉଚରା କରିଛନ୍ତି ଏସ୍ଟିଏଫ୍ ଅଧିକାରୀ। ମେ 2016ରେ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଗୁଳିମାଡ଼ ହୋଇଥିଲା, ଏହା ପଛରେ ଟିଟୋର ହାତ ଥିବା ଏସ୍ଟିଏଫ୍ ସନ୍ଦେହ କରୁଛି। ଇପିଆଇ ଡିଜେଏମ୍ ଦେବୀ ଦତ୍ତ ଦାସ ଏବଂ କେନ୍ଦ୍ରାପଡ଼ା ପୌରପାଳିକାର କାର୍ଯ୍ୟକାରୀ ଅଫିସର ବି ଏସ୍ଟିଏଫ୍ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଟିଟୋର ଠିକା କାମ ଏବଂ ଟେଣ୍ଡର ଫିକ୍ସିଂକୁ ନେଇ ତନାଘନା ଚଳାଇଛି ପୋଲିସ। ସେହିଭଳି ଟିଟୋର ଟଙ୍କା ଲାଗିଥିବା ବିଶ୍ୱନାଥ ଫିଲ୍ମର ପ୍ରଯୋଜକ ଜାବିରୁଦ୍ଦିନ୍ଙ୍କୁ ଏସ୍ଟିଏଫ୍ ନୋଟିସ୍ କରିବ ବୋଲି ଜଣାପଡ଼ିଛି। ପୋଲାଭରମ୍ ପ୍ରକଳ୍ପ ଯୋଗୁଁ ଆନ୍ଧ୍ର ଚାଷୀ ଉପକୃତ ହେବେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏଭଳି ମନ୍ତବ୍ୟ ପରେ କେନ୍ଦ୍ରକୁ ଟାର୍ଗେଟ୍ କରିଛନ୍ତି ବିଜେଡି ଓ କଂଗ୍ରେସ। ମନ୍ତ୍ରୀଙ୍କ ମନ୍ତବ୍ୟ ଓଡ଼ିଶା ବିରୋଧୀ କହିଛି ବିଜେଡି। ସେହିପରି କଂଗ୍ରେସ କହିଛି କେନ୍ଦ୍ରର ଓଡ଼ିଶା ବିରୋଧୀ ମନୋଭାବ ବିରୋଧରେ ଲୋକେ ଜବାବ ଦେବେ। ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ୟୁପିଏ ଅମଳରେ ସ୍ୱତନ୍ତ୍ର ଆଇନ ବଳରେ ପ୍ରକଳ୍ପ ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଏନ୍ଡିଏ ସରକାର କେବଳ ଏହାକୁ ପୂରା କରିବାର ଦାୟିତ୍ୱ ତୁଲାଉଛନ୍ତି। ପୋଲାଭରମ୍ ପ୍ରକଳ୍ପ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଦରଦ ପରେ ତାତିଛନ୍ତି ବିଜେଡି ଏବଂ କଂଗ୍ରେସ। ପ୍ରକଳ୍ପ ଅଞ୍ଚଳ ଗସ୍ତ କରି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ମନ୍ତବ୍ୟ ପରେ କେନ୍ଦ୍ରକୁ ଟାର୍ଗେଟ୍ କରିଛନ୍ତି ଦୁଇ ଦଳ। ପୋଲାଭରମ୍ ପ୍ରକଳ୍ପ ହେଲେ ଆନ୍ଧ୍ର ଚାଷୀ ଉପକୃତ ହେବେ, ତେଣୁ ପ୍ରକଳ୍ପକୁ ନେଇ ଅଯଥା ରାଜନୀତି କରା ନଯାଉ ବୋଲି କହିଥିଲେ ଗଡ଼କରୀ। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ପ୍ରକଳ୍ପ ଉଚ୍ଚତାକୁ ବିରୋଧ କରି ଆସୁଛନ୍ତି ଓଡ଼ିଶା ସରକାର, ସେପଟେ ଜନଶୁଣାଣି ନକରି ପ୍ରକଳ୍ପ କାମ ଆଗେଇ ନେଉଛନ୍ତି କେନ୍ଦ୍ର ସରକାର। ତେବେ ପ୍ରକଳ୍ପ ହେଲେ ମାଲକାନଗିରି ମୋଟୁ ଅଞ୍ଚଳର ଅଧିବାସୀ ବିସ୍ଥାପିତ ହେବେ ଏବଂ 6000ରୁ ଅଧିକ ହେକ୍ଟର ଜମି ଜଳମଗ୍ନ ହେବ। ଏକଥା କେନ୍ଦ୍ର ସରକାରଙ୍କୁ ଦେଖାଯାଉନି କି ବୋଲି ପ୍ରଶ୍ନ କରିଛି ବିଜେଡି। ପ୍ରକଳ୍ପ ପ୍ରସଙ୍ଗକୁ ସଂସଦରେ ଉଠାଇବା ସହ ସ୍ଥାନୀୟ ଅଞ୍ଚଳରେ ବି ତୀବ୍ର ଆନ୍ଦୋଳନ ହେବ ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ କହିଛି ବାରମ୍ବାର ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଅବହେଳା କରିଆସିଛନ୍ତି, ତେଣୁ ଆଗାମୀ ଦିନରେ ଲୋକେ ଏହାର ଜବାବ ଦେବେ। ପୋଲାଭରମର ଯାହା ହାଇଟ୍ଟା ବଢ଼ାଗଲା ବେଆଇନ ଅନୁସାରେ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ଏକର ଆଦିବାସୀ ଅଞ୍ଚଳର ଏକରଟା ଜମି ପାଣି ଭିତରେ ଆସିବ, ତା ଉପରେ କେନ୍ଦ୍ର ସରକାର କିଛି କରୁନି, ଖାଲି ଫାକା କଥା କହିକରି ଭୁଆ ବୋଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଟାକୁ ଆମେ କଣ୍ଡେମ୍ କରୁଛୁ, ପାର୍ଲିଆମେଣ୍ଟରେ ଏଟାକୁ ସ୍ପଷ୍ଟ ଭାବରେ ଆମେ ଉତ୍ଥାପିତ କରିବୁ। ମହାନଦୀ ଇସ୍ୟୁ ହଉ, ଚାଷୀମାନଙ୍କ ଇସ୍ୟୁ ହଉ, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ହଉ, ସବୁ ଇସ୍ୟୁ କୌଣସି କିଭଳି ଭାବେ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳିତ କରିଛି ସେଇଟା ସବୁ ଲୋକ ଜାଣିଲେଣି, ତା ଜବାବ ଉଚିତ ସମୟରେ ଲୋକମାନେ ଦେବେ। କେନ୍ଦ୍ର ପେଟ୍ରୋଲିୟମ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ପୋଲାଭରମ୍ ପ୍ରକଳ୍ପ ପାଇଁ ୟୁପିଏ ସରକାର ସବୁ ବାଟ ଫିଟାଇ ଦେଇଥିଲେ। ଆନ୍ଧ୍ରପ୍ରଦେଶ ବିଭାଜନ ଆଇନରେ ପୋଲାଭରମ୍ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇ ଏହାକୁ ସମ୍ପୂର୍ଣ୍ଣ କରିବାକୁ ସବୁ ବ୍ୟବସ୍ଥା କରାଯାଇଛି। ଏବେ କେନ୍ଦ୍ର ସରକାର କେବଳ ଆଇନକୁ ସମ୍ମାନ ଦେଇ ଏହାକୁ ପୂରା କରୁଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ବି ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯିବ ନାହିଁ। ଉପା ସରକାର ଥିଲାବେଳେ ଆନ୍ଧ୍ରର ବିଭାଜନ ବେଳେ ପୋଲାଭରମ୍ ଏକ କମିଟମେଣ୍ଟ ଥିଲା, ଭାରତ ସରକାରକୁ ସେ କମିଟମେଣ୍ଟକୁ ପୂରା କରିବା ପାଇଁ ପଡ଼ିବ। ବାକି ରହିଲା ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ପୋଲାଭରମର ଯେଉଁ ଯେଉଁ ପ୍ରସଙ୍ଗର ଉତ୍ଥାପନ ହୋଇଛି ତାକୁ ଯୋଗ୍ୟ ଦୃଷ୍ଟି ଦିଆଯିବା ଉଚିତ। ପୋଲାଭରମ ପ୍ରକଳ୍ପର ଉଚ୍ଚତାକୁ ବିରୋଧ କରି ଆସୁଛି ଓଡ଼ିଶା। ଏନେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ପ୍ରକଳ୍ପ କାମର ଅଗ୍ରଗତି ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇଙ୍କ ସହ ଶୁଭଲକ୍ଷ୍ମୀ ବଳ, ସୁମନ୍ତ ସୁନ୍ଦରାୟ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା ଛଅ ମାସ ମଧ୍ୟରେ ସୀମାନ୍ତ ଗ୍ରାମ ପୁଞ୍ଜକୁଟିଆର ହେବ ନବକଳେବର। ଭିଭିଭୂମି ବିକାଶ କାର୍ଯ୍ୟର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁବାର ସଚିବାଳୟରେ ସମୀକ୍ଷା ବୈଠକରେ କୁଟିଆର ବିକାଶ ସବୁ ବିଭାଗରେ ଜଣେ ଲେଖାଏଁ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି।
ସେହିପରି ପ୍ରତି ତିନି ମାସରେ ଜଣେ ବରିଷ୍ଠ ଅଧିକାରୀ କୁଟିଆ ଅଞ୍ଚଳ ଗସ୍ତ କରି ବିକାଶ କାର୍ଯ୍ୟ ଅଗ୍ରଗତି ନେଇ ତଦାରଖ କରିବେ। ମନ୍ତ୍ରୀ କହିଛନ୍ତି କୁଟିଆର ବିକାଶ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। କୁଟିଆରେ 1762 ଜଣ ଆଦିବାସୀଙ୍କୁ ଜଙ୍ଗଲ ସଂରକ୍ଷଣ ଆଇନ ଅନୁଯାୟୀ ଜମିପଟା ବଣ୍ଟନ କରାଯାଇଛି। ଆଉ ଜଣେ ବି କେହି ଏ ଯୋଜନାରେ ଜମି ପାଇବାକୁ ବାକି ନାହାନ୍ତି। ସେବାଶ୍ରମ ସ୍କୁଲକୁ ହାଇସ୍କୁଲରେ ଉନ୍ନୀତ କରାଯାଇଛି। ହାଇସ୍କୁଲ ପାଇଁ ଶିକ୍ଷକ ନିଯୁକ୍ତି ସରିଛି। 81 କୋଟି ଟଙ୍କା ବ୍ୟୟରେ କୁଟିଆର 7ଟି ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟ ଆରମ୍ଭ ହୋଇଛି। ଆର୍ଆଇ ତହସିଲଦାର ଏବଂ ବିଡିଓ ନିଯୁକ୍ତି ସରିଛି। ସେହିପରି କୁଟିଆ ଅଞ୍ଚଳରେ ହାଇମାଷ୍ଟର ଲାଇନ୍ ଲଗାଯାଉଛି। କୁଟିଆ ଜନସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନୀତ କରି ସିଏସ୍ସି ପରିଣତ କରାଯିବ। ଆଉ ସିଏଚ୍ସିରେ ରୋଗୀଙ୍କ ଚିକିତ୍ସା ପାଇଁ 10 ଶଯ୍ୟା ବିଶିଷ୍ଟ ବ୍ୟବସ୍ଥା ବି କରାଯିବ। 1762 ଲୋକଙ୍କୁ ଏଫ୍ଆଇଆର୍ ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟରେ ମଧ୍ୟ ପଟା ସମ୍ପୂର୍ଣ୍ଣ ଭାବରେ ଦିଆଯାଏ ସେ ସରିଛି। ଏବଂ ଆଉ ବର୍ତ୍ତମାନ ସେଠି କେହି ବେନିଫିସିଆରୀ ନାହାନ୍ତି ହିତାଧିକାରୀ ଫରେଷ୍ଟ ରାଇଟ୍ ଆକ୍ଟରେ ସେମାନେ ପଟା ପାଇବା ବ୍ୟବସ୍ଥା କରିଛୁ। ଯେଉଁଟା କି ଅଛି ଯେଉଁ ପିଏସ୍ସି ଟିକେ ଆଉ ଷ୍ଟ୍ରେଙ୍ଗଥେନ୍ କରିକିରି ତାକୁ 10-bedded କରିବୁ। ଆଜି ସ୍ପେଶାଲ୍ କେସ୍ ଆଜି ସ୍ପେଶାଲ୍ କେସ୍ କୋଟିଆ ସ୍ପେଶାଲ ହିସାବରେ ଯଦି 10 bed ସେମିତି ଆମର ବ୍ୟବସ୍ଥା ନାହିଁ, କାରଣ ନହେଲେ ପିଏସ୍ସି ନହେଲେ ସିଏସ୍ସି ଆମେ କୋଟିଆ ସ୍ପେଶାଲ ହିସାବରେ 10 bed କରିବା ପାଇଁ ବ୍ୟବସ୍ଥା କରୁଛୁ। ରକ୍ତ ଦାନ କର ଆଉ ଅନ୍ୟର ଜୀବନ ବଞ୍ଚା। ଅଭାବରୁ ରାଜ୍ୟର କେହି ବି ଜଣେ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ତେଣୁ ସମସ୍ତଙ୍କୁ ରକ୍ତଦାନ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଏଭଳି ସାଙ୍କେତିକ କାମ ଲୋକଙ୍କୁ ଛୁଇଁବ ନାହିଁ। ରକ୍ତଦାନ ମହାପୁଣ୍ୟ, ଏହି ମହତ୍ କଥାକୁ ସମସ୍ତଙ୍କୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରେ ଆୟୋଜିତ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧି ଏବଂ ରାଜ୍ୟବାସୀଙ୍କୁ ରକ୍ତଦାନ ସମ୍ପର୍କରେ ସଚେତନ କରାଇଛନ୍ତି ନବୀନ ପଟ୍ଟନାୟକ। ହେମୋଫିଲିଆ, ଥାଲେସେମିଆ, ସିକିଲସେଲ ପରି ରୋଗୀଙ୍କୁ ମାଗଣାରେ ରକ୍ତ ଯୋଗାଉଛନ୍ତି ସରକାର। ରକ୍ତହୀନତା ଥିବା ରୋଗୀଙ୍କ ପରିବହନ ପାଇଁ ରାଜ୍ୟ ସରକାର ଭତ୍ତା ଦେଉଛନ୍ତି 500 ଟଙ୍କା। ତେବେ କେହି ବି ଜଣେ ବ୍ୟକ୍ତି ରକ୍ତ ଅଭାବରୁ ଯେପରି ମୃତ୍ୟୁ ମୁଖରେ ନ ପଡ଼ନ୍ତି ସେଥିପାଇଁ ଯତ୍ନବାନ ହେବା ଦରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 18-65 ବର୍ଷ ବୟସର ସୁସ୍ଥ ବ୍ୟକ୍ତି ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 18-65 ଇୟର୍ ପର୍ଯ୍ୟନ୍ତ ସବୁ ସୁସ୍ଥ ଲୋକ ରକ୍ତଦାନ କରିପାରିବେ। ମୁଁ ଚାହେଁ ଆମ ରାଜ୍ୟର ଜଣେ ବି ଲୋକ ରକ୍ତ ଅଭାବରୁ ଜୀବନ ନ ହାରନ୍ତୁ, ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକୁ ସାଙ୍କେତିକ ବୋଲି କହିଛନ୍ତି ବିରୋଧୀ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଦୀର୍ଘ 18 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଏଭଳି ଭଲ କାମ କରିବାକୁ ମନ ବଳାଇଛନ୍ତି, କିନ୍ତୁ ଏହା ଲୋକଙ୍କ ଉପରେ କିଛି ବି ପ୍ରଭାବ ପକାଇବନି। ତେଣୁ ଏ ପ୍ରକାର ଭଲ କଥା କହିବା ପାଇଁ ତାଙ୍କୁ 18 ବର୍ଷ ପରେ ମନେ ପଡ଼ିଲା। ଏ ସାଙ୍କେତିକ କାମ ଲୋକଙ୍କୁ ଛୁଇଁବ ନାହିଁ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ ସହିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 177 ପଞ୍ଚାୟତର 1644 ପ୍ରକଳ୍ପ ପାଇଁ 37,79,00,000 ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋଇଙ୍କ ସହ ସୁଶୀଲ ସୁଲୋଚନା ଏବଂ ଶୁଭଲକ୍ଷ୍ମୀ ବଳ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, News18 ଓଡ଼ିଆ। ଚାଷୀ ଓ ଚାଷ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ୍ କରିଛି କଂଗ୍ରେସ। ଏମ୍ଏସ୍ପି, ଚାଷୀଙ୍କ ଆୟ ବୃଦ୍ଧି ଏବଂ ମଣ୍ଡି ଭଳି ପ୍ରସଙ୍ଗରେ ଆନ୍ଦୋଳନ କୁହାଇଛି ଦଳ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କର ସ୍ୱାର୍ଥ ରକ୍ଷା କରିବାରେ ବିଫଳ ହୋଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଏହାର ଜବାବ ରଖିଛନ୍ତି ବିଜେପି ଏବଂ ବିଜେଡି। ଚାଷୀଙ୍କ ସମସ୍ୟାକୁ ନେଇ ରାସ୍ତା କୋହ୍ଲାଇଛି କଂଗ୍ରେସ। ଲୋୟର ପିଏମ୍ଜିରେ ଧାରଣା ଦେବା ସହିତ ପ୍ରତିବାଦ କରିଛି ଦଳ। ବିରୋଧୀ ଦଳ ନେତା ପିସିସି ସଭାପତିଙ୍କ ସହ ପ୍ରତିବାଦ ସଭାରେ ସାମିଲ ହୋଇଥିଲେ ବହୁ ହେଭିୱେଟ୍ ନେତା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ପ୍ରତାରଣା କରିଛନ୍ତି ବୋଲି ଦଳ ଅଭିଯୋଗ ଆଣିଛି। ବିଜେପି ଦଳର ବିଧାୟକମାନେ ମିଛୁଆ, ସେ ଜନସାଧାରଣଙ୍କୁ ବିଭ୍ରାନ୍ତ କରିଛନ୍ତି।
ଚାଷୀଙ୍କ ସାଙ୍ଗରେ ବେଇମାନୀ କରିଛନ୍ତି କିମ୍ବା ଆପଣ ସ୍ୱୀକାର କରୁଛନ୍ତି ବିଧାୟକ ମାନେ ଯାହା କହିଥିଲେ ଠିକ କହିଥିଲେ ଆମେ ମିଛ ତେଣୁ ଏମ୍ଏସ୍ପି ଦରର ପରିବର୍ତ୍ତନ କେନ୍ଦ୍ର ସରକାର କରୁ ଏବଂ ରାଜ୍ୟ ସରକାର ମଧ୍ୟ ବୋନସ ଦେଉ। କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦୀର୍ଘ ଦିନ ଧରି ଶାସନ କରିଥିବା କଂଗ୍ରେସ ଚାଷୀଙ୍କ ପାଇଁ କ'ଣ କରିଛି? ୟୁପିଏ ଚାଷୀଙ୍କ ସ୍ୱାର୍ଥ କେତେ ପୂରଣ କରିଛି ବୋଲି କଂଗ୍ରେସକୁ ପଲଟା ପ୍ରଶ୍ନ କରିଛି ବିଜେପି। ସେବେଳେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ସରକାର ଚାଷୀଙ୍କ ସ୍ୱାର୍ଥ ପ୍ରତି ସବୁବେଳେ ଯତ୍ନବାନ ଅଛନ୍ତି। ବିଳମ୍ବରେ ହେଲେ ବି ଚାଷୀଙ୍କ ପାଇଁ ଦରଦ ଦେଖାଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। 2930 ଟଙ୍କା ସର୍ବସମ୍ମତିକ୍ରମେ ଗୃହୀତ ହେଲା, ଏଥିରେ କ'ଣ ଭାରତୀୟ ଜନତା ପାର୍ଟି ଆମେ ଚାହୁଁନୁ କି ଓଡ଼ିଶାର ଚାଷୀମାନେ 3,000 ଟଙ୍କା 3,500 ଟଙ୍କା ପାଆନ୍ତୁ, ଏ କଥା ମଧ୍ୟ ଆମେ ଚାହୁଁଛୁ। କିନ୍ତୁ ତାକୁ ଓଡ଼ିଆ ଲୋକଙ୍କ ହକ୍କୁ ଲଢ଼େଇ ଆଣିବା ପାଇଁ ଚାଷୀ ଓ ଚାଷକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ, ହେଲେ ଚାଷୀ କେତେ ଉପକୃତ ହେଉଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହିତ ମନୋଜ ଜେନା ଓ ସୁମନ୍ତ ସୁନ୍ଦର ରାୟ, News18 ଓଡ଼ିଆ। ଆସନ୍ତାକାଲି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ଆଉ ନେତ୍ରୋତ୍ସବ, ଆଜି ଶେଷ ହୋଇଛି ଶ୍ରୀଜୀଉଙ୍କର ବନକଲାଗି ନୀତି। ଦେବସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ଶ୍ରୀଜୀଉମାନେ ଫୁଲୁରୀ ତେଲ, ଦଶମୂଳ, ଓଷ ଏବଂ ଖଳି ଲାଗି ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ବେଶରେ ଦର୍ଶନ ଦେବେ। ଆସନ୍ତାକାଲି ସକାଳ 8:00 ପାରିମାଣିକ ଦର୍ଶନ ଏବଂ 9:00 ସର୍ବସାଧାରଣଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଚଉଦ ଦିନର ଅଣସ୍ତର ପରେ ହେବ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ବା ନେତୃତ୍ସବ। ଶୁକ୍ରବାର ସକାଳ 8:00 ଆରମ୍ଭ ହେବ ନବଯୌବନ ଦର୍ଶନ। ପ୍ରଥମ ଘଣ୍ଟାଏ ପ୍ରମାଣିକ ଦର୍ଶନ, ତାପରେ 9:30-10:30 ଯାଏ ସର୍ବସାଧାରଣ ଦର୍ଶନ, ଦିନ 12:00 ସର୍ବାଙ୍ଗ ଓ ବନ୍ଦାପନା ପରେ 12:30 ଆରମ୍ଭ ହେବ ନେତୃତ୍ସବ ନୀତି। 2:45 ଶ୍ରୀଜୀଉଙ୍କ ବେଶ ଶେଷ କରାଯିବ ବୋଲି ନିର୍ଘଣ୍ଟ ସ୍ଥିର କରିଛି ଶ୍ରୀମନ୍ଦିର ପ୍ରଶାସନ। ନବଯୌବନ ଦର୍ଶନ ପୂର୍ବରୁ ଗୁରୁବାର ଶ୍ରୀନଅରକୁ ବିଜେ କରାଯାଇଛି ଖଡ଼ି ପ୍ରସାଦ, ପରେ ଦତ୍ତ ମହାପାତ୍ର ସେବକମାନେ ବନକଲାଗି ବା ଶ୍ରୀମୁଖ ସିଙ୍ଗାର ସେବା କରିଛନ୍ତି। ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ଅଧିକାରୀ ତଥା କେନ୍ଦ୍ରାଞ୍ଚଳ ଆଇଜି ସୋମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି ପ୍ରମାଣିକ ଦର୍ଶନ ପାଇଁ ଭକ୍ତମାନେ ଦକ୍ଷିଣଦ୍ୱାର ଓ ଶ୍ରାହାଣମେଳା ଦର୍ଶନ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଏଥର ଭିତର କାଠ ନିକଟରୁ ହେବ ଦର୍ଶନ। ଅପରାହ୍ନ 4:10 ରଥଖଳାକୁ ଆଜ୍ଞାମାଳ ବିଜେ କରିବା ପରେ 3 ରଥ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଯିବ। ଏସବୁ ନୀତି ଶୃଙ୍ଖଳିତ ପାଇଁ ପଦକ୍ଷେପ ନିଆଯାଇଛି। ସାଢ଼େ 8:00-9:00 ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଯେଉଁ 15 ଦିନ ଧରି ମହାପ୍ରଭୁ ଭକ୍ତମାନେ ଯେଉଁ ଅପେକ୍ଷା କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ, ସବୁ ଆସନ୍ତାକାଲି 9:00 ଭିତରେ ମହାପ୍ରଭୁଙ୍କ ସେ ଦର୍ଶନ ଆରମ୍ଭ ହେବ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଜୀଙ୍କୁ କାଲି ଦର୍ଶନ ମିଳିବ, ଆମେ ସମସ୍ତେ ଆକୁଣ୍ଠିତ ଚିତ୍ତରେ ସ୍ନାନ ପୂର୍ଣ୍ଣିମା ପରଠାରୁ ଆଉ ଦର୍ଶନ ପାଇନୁ, ତେଣୁକରି ହୃଦୟ ଖାଲି ଆକୁଳିତ ହେଉଛି। କାଳ 5:00 ନବଯୌବନ ଦର୍ଶନ ପାଇଁ ଆମର ପୁଲିସ ବନ୍ଦୋବସ୍ତ ମନ୍ଦିର ଭିତରେ ହେଇଯିବ, ଟ୍ରାଫିକ୍ ଆଜିଠୁ ଲାଗିଯିବ। ଯଦିଓ ଆମେ କଟକଣା ଆଜିଠୁ କରିବୁନି, କିନ୍ତୁ ଟ୍ରାଫିକ୍ ଆମର ସମ୍ପୂର୍ଣ୍ଣ ଭାବରେ ଲାଗିଯିବ ଆଉ ଏଇ ଡ୍ୟୁଟିଟା କଣ୍ଟିନ୍ୟୁଅସ୍ ଚାଲିବ ରଥଯାତ୍ରା ସରିବା ପର୍ଯ୍ୟନ୍ତ ଏବଂ ଆବଶ୍ୟକ ପଡ଼ିଲେ। ସେପଟେ ରଥଯାତ୍ରା ପାଇଁ ପୁଲିସ ଚଳାଇଛି ପ୍ରସ୍ତୁତି, ହୋଇଛି ରଥ ଟଣାର ମକ୍ ଡ୍ରିଲ୍। ରଥ ଟଣା ବେଳେ କିଭଳି କଡନ୍ ରହିବ ତାର ଅଭ୍ୟାସ କରିଛନ୍ତି ପୁଲିସ, କେନ୍ଦ୍ରୀୟ ବଳ ଓ ସ୍ୱତନ୍ତ୍ର ଫୋର୍ସ। ଏଡିଜି ସତ୍ୟଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଓ ବରିଷ୍ଠ ପୁଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୁରୀ ରିଜର୍ଭ ପୁଲିସ ପଡ଼ିଆରେ କରାଯାଇଛି ଏହି ମକ୍ ଡ୍ରିଲ୍। ପୁଲିସ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରାଯାଇଛି। ପ୍ରତି ରଥ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ରଥର 4 ଦୌଡ଼ି ପାଇଁ 4 ପ୍ଲାଟୁନ୍, ଫ୍ରଣ୍ଟ କ୍ଲିୟରାନ୍ସ ପାଇଁ 1 ପ୍ଲାଟୁନ୍, ଇନର କ୍ଲିୟରାନ୍ସ ପାଇଁ 1 ପ୍ଲାଟୁନ୍ ଓ ଆଉଟର କ୍ଲିୟରାନ୍ସ ପାଇଁ 4 ପ୍ଲାଟୁନ୍ ଫୋର୍ସ ରହିବେ। ରଥ ଚାରିକଡ଼େ ସ୍ୱତନ୍ତ୍ର କଡନ୍ କରାଯିବ, ଯେଉଁଥିରେ ସିଆର୍ପିଏଫ୍ ଓ ଆର୍ପିଏଫ୍ ସହ ପ୍ରଥମ ଥର ପାଇଁ ନବଗଠିତ ଓଏସ୍ଏଏଫ୍ର ଯବାନମାନେ ମୁତୟନ ରହିବେ। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।